ମୃତ୍ୟୁ କେତେବେଳେ ଆସେ କହି ହୁଏନି। ରାଧାନାଥ ରାୟ ତାଙ୍କର ବଡ଼ପଣ କବିତାରେ ଲେଖିଛନ୍ତି ଯେ ଭଗ୍ନ ଘଟୁ ଆହା ସଲିଳ ଯେସନ ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଭଙ୍ଗା ମାଠିଆରୁ ପାଣି ସରିଲା ପରି ଆମର ଆୟୁ ସରି ସରି ଯାଉଛି। ମା କହେ ମୋ ପୁଅର ଆୟୁଷ ବଢ଼ୁଛି, କିନ୍ତୁ ଯମ କହେ ତୋ ପୁଅର ଆୟୁଷ ଛିଡ଼ୁଛି। ତେଣୁ ଆୟୁଷ କେତେବେଳେ ସରିବ, ଆମେ ମୃତ୍ୟୁ ମୁଖରେ କେତେବେଳେ ପଡ଼ିବା, ତାହା ଆମକୁ ବି ଜଣା ନାହିଁ। ତେଣୁ ଏ ମିଛ ଗର୍ବ, ମିଛ ଅହଙ୍କାର, ମିଛ ଲୋଭ, ମିଛ ମାୟାରେ ପଡ଼ି ଲାଭ କ'ଣ? ଆବଶ୍ୟକ ଅନୁସାରେ ଲୋଭ କରନ୍ତୁ, ନହେଲେ ଚଳିତ ହେବନି ନା ସଂସାରରେ। ନିଜର ଘର ଦ୍ୱାର, ପିଲା ଛୁଆ ସମସ୍ତଙ୍କୁ ଦେଖିବାକୁ ପଡ଼ିବ, ନିଜକୁ ଦେଖିବାକୁ ପଡ଼ିବ। କିନ୍ତୁ ତା'ର ଅର୍ଥ ନୁହେଁ କି କାହାର ତଣ୍ଟି ଚିପି ଆମେ ଧନ ଅର୍ଜନ କରିବା। ନିଜର ଲୋଭ ପାଇଁ ଅନ୍ୟ କେହି ବଳି ନ ପଡ଼ନ୍ତୁ, ଏହା ହିଁ ମୋର କହିବାର ଉଦ୍ଦେଶ୍ୟ।